ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦୀପା। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା କିଚେନ୍କୁ। ଚାଲନ୍ତୁ, ଆଜି ଆମେ ଫତେଗଡ଼ ରାମ ମନ୍ଦିର, ଯେଉଁଟାକୁ ଆମେ ଦ୍ୱିତୀୟ ଅଯୋଧ୍ୟା କହୁଛେ, ଆମେ ସେଇଠିକି ଯିବା। ଫାଷ୍ଟ ଆମେ ଯାଉ ଯାଉ ବାଟରେ କିଛି ଜଳଖିଆ ଆଉ କୋଲ୍ଡ ଡ୍ରିଙ୍କସ୍ ବି ଦେଇଥିଲୁ। ତାପରେ ଆମେ ପହଞ୍ଚିଗଲୁ ଫତେଗଡ଼ ରାମ ମନ୍ଦିର, ଯେଉଁଟାକି ବହୁତ ବଡ଼ ଘାଟି ଥିଲା, ଯେଉଁଠି ଗାଡ଼ି ନେବା ବହୁତ ଡେଞ୍ଜର। ଯେମିତି ସେମିତି କରିକି ଆମ ଭାଇ ଗାଡ଼ି ଉପରକୁ ନେଇଯାଇଥିଲେ। ଆଉ ସେଠି ଭ୍ୟୁ ତ ବହୁତ ବଢ଼ିଆ ଥିଲା, କିନ୍ତୁ ବହୁତ ରିସ୍କ ଥିଲା। ମମି ତ ପୁରା ଡରି ଯାଇଥିଲେ। ବହୁତ ଡର ଲାଗୁଥିଲା ସେଠି ଆମକୁ ଯିବା ପାଇଁ। କିନ୍ତୁ ହଁ, ଆମେ ଭାଇ ଯେହେତୁ ତାଙ୍କର ଗାଡ଼ି ଚଲାଇବାରେ ବହୁତ ବଡ଼ ଏକ୍ସପିରିଏନ୍ସ ଥିଲା, ଆମକୁ ସେ ଉପରେ ନେଇକି ପହଞ୍ଚେଇ ଦେଇଥିଲେ। ଆଉ ସେଇଠି କିଛି ଭ୍ୟୁ ଏମିତି ଥିଲା। ଆମେ ପହଞ୍ଚି ଯାଇଥିଲୁ ରାମ ମନ୍ଦିରରେ। ଆଉ ବହୁତ ଖରା ଥିଲା, ଯେଉଁଟାକି 12ଟାରୁ 1 ଟାଇମ୍ ଥିଲା ବୋଧେ। ଆଉ ବହୁତ ଖରା ଥିଲା, ଯେଉଁଟା ଚାଲି ହେଉନଥିଲା। ଆମେ ପୁରା ଡେଇଁ ଡେଇଁ ଉପରକୁ ପଳେଇଲୁ। ଆଉ ପାହାଚ ଚଢ଼ିକି ଦେଖିଲା ବେଳକୁ ଏମିତି ହିଁ କିଛି ଭ୍ୟୁ ଥିଲା। ବହୁତ ଭଲ ଭ୍ୟୁ ଥିଲା। ଆଉ ଯେହେତୁ ମନ୍ଦିର ପହଡ଼ ପଡ଼ିବାର ଥିଲା, ତ ଆମେ ବହୁତ ଜଲ୍ଦି ଜଲ୍ଦି ଯାଇ ଦର୍ଶନ କରିଦେଇଥିଲୁ। ତ ଫାଷ୍ଟ ଆମେ ଗୋଡ଼ ଧୋଇବା ପାଇଁ ଖୋଜୁଥିଲୁ, ଟ୍ୟାପ୍ କେଉଁଠି ଅଛି, ପାଣି କେଉଁଠି ଅଛି। ତ ଫାଇନାଲି ଆମେ ଖୋଜି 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 ଭାଇମାନେ ଆଉ ତାଙ୍କ ଫ୍ରେଣ୍ଡ ଯାଇକି ଦୀପ ଭୋଗ ନେଇ ଆସିଥିଲେ। ଆଉ ଆମେ ମମି ଆଉ ମୁଁ ଯାଇକି ଗୋଡ଼ ଧୋଇକି ଆସିଥିଲୁ। ଭ୍ୟୁ ତ ବହୁତ ବଢ଼ିଆ ଥିଲା, ଆମକୁ ବହୁତ ପସନ୍ଦ ଲାଗିଲା। ଆଗରୁ ବି ମୁଁ ଥରେ ଆସିଥିଲି ମୋ ମ୍ୟାରେଜ୍ ପୂର୍ବରୁ, ଯେବେ ଫାଷ୍ଟ ଟାଇମ୍ କାର୍ଡ଼ ଦେବାକୁ ଯାଆନ୍ତି ନା ପୁରୀ, ତ ଆମେ ପୁରୀ ଯାଇପାରିନଥିଲୁ, ଯେଉଁଠିକି ଆମେ ଏଇଠିକି ହିଁ ଆସିଥିଲୁ। ମୋ ଫ୍ୟାମିଲି ମେମ୍ବର ସହିତ ଆସିକି ଆମେ ଏଇଠି ହିଁ କାର୍ଡ଼ ଦେଇକି ଯାଇଥିଲୁ ଫାଷ୍ଟ। ତ ଆମେ ଏଇଠି ଗୋଡ଼ ଧୋଇ ଦେଲୁ। ଆଉ ଭ୍ୟୁ କିନ୍ତୁ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଭ୍ୟୁ ଥିଲା। ଆଉ ଏଇଠି ଆମେ ମମି ଆଉ ମୁଁ ଆସିକି ଦୀପ ଜାଳିଥିଲୁ। ତାପରେ ଆମେ ମନ୍ଦିର ଭିତରକୁ ଦର୍ଶନ କରିବାକୁ ଯାଇଥିଲୁ, ହେଲେ ସେଠି ତ କ୍ୟାମେରା ଆଲାଉ ନଥିଲା, ତ ଆମେ ସେଠାକାର ଭିଡ଼ିଓ କିଛି ନେଇପାରିନୁ। ହଁ, ଲୋକ କେତେ ଜଣ ଭିଡ଼ିଓ କରିଦେଉଥିଲେ, କିନ୍ତୁ ମୋତେ ପସନ୍ଦ ଲାଗିଲାନି, ତ ମୁଁ ଭିଡ଼ିଓ କଲିନି। ବାହାରେ ଆସିକି ମୋ ମମିଙ୍କର କିଛିଟା ଫଟୋ ଉଠାଉଥିଲି, ତ ସିଏ ସେଥିପାଇଁ ଠିଆ ହେଇକି ପୋଜ୍ ଦେଉଥିଲେ। ତାପରେ ଆମେ ବୁଲିଲୁ। ୟା ପରେ ବି ଆମର ଆଉ ଗୋଟେ ଭଲ ଜାଗାକୁ ଯିବାର ଅଛି। ବହୁତ ବଢ଼ିଆ ଭ୍ୟୁ ଥିଲା, କିନ୍ତୁ ଠିଆ ହେବା ପାଇଁ ବହୁତ କଷ୍ଟ ହେଉଥିଲା। ତାପରେ ଯେହେତୁ ମନ୍ଦିର ପହଡ଼ ପଡ଼ିଯିବ ନା, ସେଥିପାଇଁ ବହୁତ ଲୋକ ଜମା ହେଇଯାଇଥିଲେ। ତାପରେ ଆମେ ବେଢ଼ା ବୁଲିଲୁ। ବେଢ଼ା ବୁଲିକି ଦେଖି ସାରିଲା ପରେ ଆମେ ଗଣେଶ, ସେପଟ ସାଇଡ଼୍ରେ ଗଣେଶ ମନ୍ଦିର ଅଛନ୍ତି, ତ ଆମେ ଗଣେଶଙ୍କ ପାଖକୁ ଯାଇଥିଲୁ। ସେଠି ବି ପହଡ଼ ପଡ଼ି ଯାଇଥିଲେ। ଆଉ ପହଡ଼ ପଡ଼ି ସାରିଲା ପରେ ଆମେ ସେଇଠି ବି ଯାଇକି ଫଟୋ ଉଠାଇଥିଲୁ। ତାପରେ ସେପଟେ ମହାଦେବ ବି ଥିଲେ, ହନୁମାନ ବୋଧେ, ହଁ, ହନୁମାନ ମଧ୍ୟ ଥିଲେ। ଆମେ ସେଇଠିକି ବି ଯାଇଥିଲୁ, କିନ୍ତୁ ସବୁଠି ପହଡ଼ ପଡ଼ିଯାଇଥିଲେ। ମା ବି ଥିଲେ, ହେଲେ ସେଇଠି ପହଡ଼ ପଡ଼ିଯାଇଥିଲେ। ସେଥିରେ ଫାଇନାଲି ଆମେ ପଳେଇ ଆସିଲୁ ତଳକୁ। ଭ୍ୟୁ କିନ୍ତୁ ବହୁତ ବଢ଼ିଆ ଥିଲା। ଆଉ ଆମେ ଠିଆ ବି ହେଇପାରୁନଥିଲୁ, ବହୁତ ଖରା ଥିଲା ଆଉ ଗୋଡ଼ି ବି ଥିଲା। ଆମେ ଖାଲି ପାଦରେ ଯେହେତୁ ଚାଲି ଚାଲି ଆସୁଥିଲୁ। ତାପରେ ଆମେ ପଳେଇ ଆସିଲୁ। ଭ୍ୟୁ ତ ବହୁତ ବଢ଼ିଆ ଥିଲା। ଫାଇନାଲି ଆମେ ବାହାରି ଆସିଲୁ ସେଇଠୁ। ଆଉ ଆଉଥରେ ଦେଖିଦେଉଛି ଆପଣଙ୍କୁ ଭ୍ୟୁ କେମିତି ଥିଲା। ଆଶା କରୁଛି ଆପଣଙ୍କୁ ମୋ ଲଙ୍ଗ୍ ଭିଡ଼ିଓ ବହୁତ ଭଲ ଲାଗିଥିବ, ଯେହେତୁ ଠାକୁରଙ୍କ ଜାଗା। ସେପଟୁ ଗାଡ଼ି ଆଣିଲା ଭିତରେ ମୁଁ ଆଉ ଥରେ ସେପଟ ସାଇଡ଼୍କୁ ଯାଇକି ଆଉ ଥରେ ଭିଡ଼ିଓ ବନେଇ ଦେଇଥିଲି। ତାପରେ ଆମେ ବହୁତ ହାଲିଆ ହେଇଯାଇଥିଲୁ। ଗାଡ଼ିରେ ବସିକି ଆମେ ଫାଷ୍ଟ ORS ପିଇ ଦେଇଥିଲୁ। ତାପରେ ଆମେ ନୟାଗଡ଼ ଯାଇଥିଲୁ, ଯେଉଁଠି ଆମ ନାନୀଙ୍କ ବାପ ଘର, ଯେଉଁଠି ଆଉ ଜେଜେମା ନାତି ବହୁତ ସାରା ଗେଲ ହେଲେ। ତାପରେ ଆମେ ସାଙ୍ଗ ହେଇକି ବସିକି ଖାଇଲୁ। ଆମ ନାନୀ ଜିଭ ବାହାର କରୁଛନ୍ତି। ତାପରେ ଆମେ ସମସ୍ତେ ବସିକି ଖାଇ ଦେଇଥିଲୁ। ଖାଇକି କିଛି ସମୟ ରେଷ୍ଟ ନେଲା ପରେ ଆମେ ସେଇଠୁ ବାହାରି ଆସିଲୁ। ଆଉ ଇମୋସନାଲ୍ ମୁମେଣ୍ଟ ତ ଥିଲା, କାରଣ ପୁଅ ତା ବାବାଙ୍କୁ ଛାଡ଼ିବାକୁ ଜମା ବି ଚାହୁଁନଥିଲେ। ଆଉ ସେ ସେଥିପାଇଁ ଖେଳୁଥିଲେ ତାଙ୍କ ସହିତ ବହୁତ। ଆମେ ଆସି ସାରିଲା ପରେ ସେ ବହୁତ କାନ୍ଦିଲେ। ଆଉ ଏମିତି ଥିଲା କିଛି ଭିଡ଼ିଓ। ଆଶା କରୁଛି ଆପଣ ଭିଡ଼ିଓକୁ ବହୁତ ଭଲ ପାଇଥିବେ। Bye bye, take care.